ଜାଣିଛ ଆଜି କ'ଣ ହେଲା? ମାଆଙ୍କ ନମ୍ବରରୁ ଫୋନ୍ଟା ଆସିଲା ହେଲା। ତ ମୁଁ ଉଠେଇଲି, ମୁଁ କହିଲି ଆଉ ମା ପ୍ରଣାମ। କହିଲା ବେଳକୁ ଏଠୁ ନିକି କହୁଛନ୍ତି ଯୋଉ ତମ ସାନ ଖୁଡ଼ୀଙ୍କର ଯୋଉ ବଡ଼ ନାତୁଣୀ ଯେ ଢେଙ୍କାନାଳରେ ମ, ହଁ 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 ହଁ, ଯୋଉ ସିଏ ତ ତାଙ୍କ ନାଁ ନିକି ନୁହେଁ କି? ମନେ ରଖିଦେଇଛି, ତମ ରିଲେଟିଭ୍ ମୋ ରିଲେଟିଭ୍। ହଁ ତ ଶୁଣ, ତ ସିଏ ମତେ କହିଲେ ଭାଉଜ। ମୁଁ କହିଲି ମତେ କିଏ ଭାଉଜ ଡାକିଲାନି ମା। ଗୁନୁ ଅଫିସ ଫୋନ୍ କହିଦଉଛି, ଫୋନ୍ ଛାଡ଼େ କହୁଛି। ଛାଡ଼େ ଛାଡ଼େ ଦେ ଯାଡୁ, ବେଶୀ ବଲ ବଲ ହଉଛି। ତା କଥା ଟିକେ ମାଇଣ୍ଡ କରିବନି, ଛୁଆଟା ନା ଯାହାହେଲେ ବି। ଆରେ ନାଇଁ ଆଗରୁ ମୋର କେହି ବୟଫ୍ରେଣ୍ଡ ନଥିଲେ ନା, ତମେ କାହା ସାଙ୍ଗରେ ଏତେ କଥା ବି ହୁଏନି, କିନ୍ତୁ ତମେ ଆସିଲା ପରଠୁ ମୋ ମନ ଖାଲି ତମକୁ ଝୁରି ହଉଛି। ତମେ କହିଥିଲ ନା ସେଇଦିନ କି ସମ୍ବଲପୁରୀ କୁର୍ତ୍ତୀରେ ଭଲ ଦେଖାଯାଉଛ ବୋଲି, ତ ମୁଁ ଏଇ ଆଜି ତମେ ଯୋଉଟା ଦେଇଥିଲ ଯୋଉ ୟେଲୋଟା, ମୁଁ ଆଜି ଏଇଟା ପିନ୍ଧିଛି। I miss my ସୂର୍ଯ୍ୟମୁଖୀ। ହଁ, ଆଉ କେତେ ଦିନ ଗଲେ ଯେ ତମ ପାଖରେ ନିଜେ ଯାଇନା ରହିବି, କାଇଁ ମିସ୍ କରୁଛ ମତେ? ନା ଆମ ଧନ ରଥଯାତ୍ରା ଦେଖିଯିବିନି। ଭଗବାନ ତ ଟିଭିରେ ବି ଦେଖିଦେଲେ ହଉଛି, ଆଉ ଘରେ ହେଲେ ଦେଖିଲେ ତମକୁ ଟିକେ ସାଇଡରେ ଭିଡିଓ କଲ୍ କରିପାରିବି, ମୋ ପତି ପରମେଶ୍ୱର। ଜାଣିଛ ଆଜି ମା ମତେ କହିଲା କି ଆଉ ଟିକେ ନନଭେଜଟା ବନେଇବା ଭଲସେ ଶିଖି, ଜଇଁ ହେଇଟା ବେଶୀ ଖାଇବେ ଦେଖିବୁ। ତ ମୁଁ କହିଲି କି ନା ସିଏ ନନଭେଜ ଖାଆନ୍ତିନି, ସିଏ ଖାଲି ଭେଜ ଖାଆନ୍ତି। ତମେ ମୋର ସନ୍ତୁଳାଟି ଆଉ। କିଛି ବି କହୁଛ, ଛି ବଦମାସ ଦୁଷ୍ଟ।